ଭୁବନେଶ୍ୱର ଉପକଣ୍ଠ ଗଡ଼ କାଇମାଟିଆରେ ବାସୁଦେବ ଦୋଳମେଳନ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ବର୍ଷର ଏହି ପରମ୍ପରାକୁ ଗ୍ରାମବାସୀ ବଜାୟ ରଖିଛନ୍ତି। ଦୋଳମେଳନର ପ୍ରଥମ ଦିନରେ ଗ୍ରାମର ମୁଖ୍ୟ ଠାକୁର ଥାନପତି ଭଗବତ ବାସୁଦେବ ଏବଂ ଦଧି ବାମନ ଦେବଙ୍କ ବିମାନ ଗ୍ରାମ ପରିକ୍ରମା କରି ମେଳନ ପଡ଼ିଆରେ ବିଜେ କରିଥିଲେ। ପରେ ଆଖପାଖ ଅଞ୍ଚଳର 14 ଦୋଳ ବିମାନ ଏହି ମେଳନରେ ବିରାଜମାନ କରିଥିଲେ। ଘଣ୍ଟ ଘଣ୍ଟା ମୃଦଙ୍ଗ ହରିନାମରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ତିନି ଦିନ ଧରି ଚାଲିଥିବା ଏହି ଦୋଳ ମେଳନରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ମେଳନ ପବିତ୍ର ଦୋଳ ମେଳନରେ ଆମେ ସମସ୍ତେ ଏକଜୁଟ ହୋଇ ଫଗୁ ବିଞ୍ଚିଥିଲୁ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିଥିଲୁ ସମସ୍ତ ଜନମଙ୍ଗଳ ଶାନ୍ତି ପାଇଁ, ଏବଂ ସମସ୍ତ ଉତ୍ସାହର ସହିତ ଗ୍ରାମବାସୀମାନେ ଏ ଦୋଳ ମେଳନକୁ ଉପଭୋଗ କରିଥିଲେ। ସେମାନଙ୍କର ଭାଇଚାରା ମଧ୍ୟ ବହୁତ ଭଲ ଅଛି, ଆଉ ଆମେ ତାଙ୍କର ବି ଉତ୍ତରୋତ୍ତର ଉନ୍ନତି ଚାହୁଁଛୁ, କାରଣ ଇଏ ଶହ ଶହ ବର୍ଷର ଯେଉଁ ପରମ୍ପରା ଇଏ କେବେ ଲିଭି ନଯାଉ, ଇଏ ସବୁବେଳେ ଉଦ୍ଯାପିତ ହୋଇକି ରହୁ। ଏଠାଇ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗକୁ, ସେମାନେ ଯେତେ ସବୁ ପାରମ୍ପରିକ କାର୍ଯ୍ୟକ୍ରମ ହେଉଛି, ଯାତ୍ରା ହେଉ, ମେଳନ ମହୋତ୍ସବ ହେଉ, ଦୋଳ ହେଉ, ସେଥିରେ ସରକାରଙ୍କର କିଛି ଅନୁଦାନ ରହୁ, ଯାହାଦ୍ୱାରା କି କଳା ସାହିତ୍ୟ ସଂସ୍କୃତି ବଞ୍ଚିପାରିବ।